ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି। ଆଜ୍ଞା, ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଛି, କିନ୍ତୁ ସେମିତି ମୃତଦେହ ସବୁ ଡାକ୍ତରଖାନାରେ ଅଛି। ପାର୍ଟିର ମାଲିକ ପହଞ୍ଚି ନାହାନ୍ତି, ପହଞ୍ଚିଛନ୍ତି ରାଣୀ ପଣ୍ଡା। ଆଉ କହିଛନ୍ତି, ହେ ଯାତ୍ରା ମାଲିକମାନେ, ତୁମେ କଳାକାରମାନଙ୍କୁ ଯେମିତି ସୁବିଧା ସୁଯୋଗ ଦେଉଛ, ଏ ଟେକ୍ନିସିଆନ ଭାଇଙ୍କୁ ବି ସେମିତି ସୁବିଧା ସୁଯୋଗ ଦିଅ। ତୁମ କଳାକାରମାନଙ୍କୁ ଯେମିତି ବସ୍ରେ ନେବା ଆଣିବା କରୁଛ, ଏ ଟେକ୍ନିସିଆନ ଭାଇମାନଙ୍କୁ ବି ସେମିତି ବସ୍ରେ ନେବା ଆଣିବା କର, କାରଣ ଏମାନେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଅତି ସରଳ ଜୀବନଯାପନ କରନ୍ତି। କଳାକାରମାନେ ହୋଟେଲରେ ଶୋଇବା ବେଳେ ଏମାନେ ପଡ଼ିଆ ମଝିରେ ମଶାରି ଟାଙ୍ଗି ଶୁଅନ୍ତି। ସେ ବର୍ଷା ହେଉ, କାକର ହେଉ, କୁହୁଡ଼ି ହେଉ, ଖରା ହେଉ, ଯାହା ବି ହେଉଛି ହେଉ, ତମେ ଜାଣିଛ ସେମାନେ କେଉଁଠି ବସି ଖାଆନ୍ତି। ତୁମ କଳାକାରମାନେ ହୋଟେଲରେ ବସି ଖାଉଥିବା ବେଳେ ଏମାନେ ପଡ଼ିଆ ଭିତରେ ଗୋବର ପାଖରେ ବସି ଖାଆନ୍ତି। ତେଣୁ ହେ ଯାତ୍ରା କଳାକାରମାନେ, ବଡ଼ ବଡ଼ କଳାକାରମାନେ, ଯାତ୍ରା ମାଲିକମାନେ, ତୁମେ ଯେମିତି ସୁବିଧା ସୁଯୋଗ ନେଉଛ, ସେମିତି ସୁବିଧା ସୁଯୋଗ ଏମାନଙ୍କୁ ବି ମିଳୁ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ଆଜି ସମସ୍ତଙ୍କୁ ଟାର୍ଗେଟ କରିଛନ୍ତି ରାଣୀ ପଣ୍ଡା, କାରଣ ରାଣୀ ପଣ୍ଡା ଯାଇ ପହଞ୍ଚିଛନ୍ତି ସେହିମାନଙ୍କ ପାଖରେ ଯେଉଁମାନଙ୍କ ଅବସ୍ଥା ଗୁରୁତର ଅଛି, ଯେଉଁମାନଙ୍କ ମୃତଦେହକୁ ଏବେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ସେଠାରେ ପହଞ୍ଚିଛନ୍ତି ରାଣୀ ପଣ୍ଡା। ଆଉ ମୃତକଙ୍କ ପରିବାରକୁ କିଛି ଟଙ୍କା, ଆହତଙ୍କ ପାଇଁ କିଛି ଟଙ୍କା ଦେଇଛନ୍ତି। ସମସ୍ତଙ୍କୁ ଯେମିତି ଟ୍ରିଟମେଣ୍ଟ କରୁଛନ୍ତି ଟେକ୍ନିସିଆନ ଭାଇମାନଙ୍କୁ, ସେମିତି ଟ୍ରିଟମେଣ୍ଟ କରନ୍ତୁ। ତାଙ୍କର ଖାଇବାର ବନ୍ଦୋବସ୍ତ ଯାହା ତାଙ୍କ ପାଇଁ କରାଯାଉଛି, ଟେକ୍ନିସିଆନ ଭାଇମାନଙ୍କ ପାଇଁ କରନ୍ତୁ। କଳାକାରମାନେ ଯେମିତି ବସ୍ରେ ଯାଉଛନ୍ତି, ଟେକ୍ନିସିଆନ ଭାଇମାନଙ୍କ ପାଇଁ ବି ବସ୍ ତିଆରି କରନ୍ତୁ। ବସ୍ରେ ସେମାନେ ଯିବା ଆସିବା କରିବେ, ତାଙ୍କର ଦେହ ପା ଭଲ ମନ୍ଦ ଯାହା ବି ହେବ ଆପଣ ବୁଝିବାକୁ ବାଉଣ୍ଡ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି। ଆଜ୍ଞା, ମୁଁ ବି ଆଜ୍ଞା ମଞ୍ଚ ଉପରେ ଚଢ଼ୁଛି ସେମାନଙ୍କ ପାଇଁ। ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେ ନୁହଁ, ତାଙ୍କ ସେଇଟା ମୁହଁ ନା, ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ, କାମ ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବେ କାରଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରୁ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।